ନମସ୍କାର, ଜୟ ଜଗନ୍ନାଥ। ଜୟ ଆଜି ଜଗନ୍ନାଥ। ଆମ ସହିତ ରଥ ସାର୍ ଅଛନ୍ତି, ଜଣେ ବରିଷ୍ଠ ଶିକ୍ଷକ। ଦୀର୍ଘ 40 ବର୍ଷ ଧରି ତାଙ୍କର ଅନୁଭୂତି ଶିକ୍ଷାଦାନ କ୍ଷେତ୍ରରେ। ସେ ପ୍ରାଇମେରୀରୁ କଲେଜ ପିଲା ଯାଇ ପଢ଼ାନ୍ତି। ଆମର ବହି ବିଷୟକୁ ନେଇ ତ ସାର୍ଙ୍କୁ କିଛି ପ୍ରଶ୍ନ ମୋର ରହିବ ଆଉ ସାର୍ ଆପଣ ଟିକେ ଉତ୍ତର ରଖିବେ। ଆଜ୍ଞା। ସାର୍, ବର୍ତ୍ତମାନ ଯୋଉ ଆମର ନୂଆ ବହି ଆସିଲା, ଏନସିଆରଟିର ଯୋଉ ବହି ଥିଲା, ତାକୁ ଅବିକଳ ଓଡ଼ିଆ ପିଲାଙ୍କୁ ଦିଆ ହେଇଗଲା। ଆପଣଙ୍କର ଏତିକି ଦିନ ପାଠ ନୂଆ ବହି ପଢ଼େଇଲା ଭିତରେ କ'ଣ ଆପଣଙ୍କର ଅନୁଭୂତି ଟିକେ କହିବେ? ମୁଁ ବର୍ତ୍ତମାନ ଦେଢ଼ ମାସ ଧରି ସେ ବହିକୁ ପଢ଼ୁଛି, ପଢ଼ଉଛି। ତା ଭିତରେ ମୁଁ ଗୋଟିଏ କଥା ଉପଲବ୍ଧି କରିଛି ଯେ ଯୋଉ ଜିନିଷ ଗୁଡ଼ିକ ଆମେ ଜାଣିଛୁ, ଆମ ପିଲାମାନେ ସ୍ୱତଃ ତା ବିଷୟରେ ଜାଣିଛନ୍ତି, ତାରି ଉପରେ ଅଯଥା ଗପ ପୁଳେ ଲେଖାଯାଇଛି। ଆମକୁ ଲାଗୁଛି ଯେ ଯେମିତି ସତେ ଯେପରି ଆମେ 50 ବର୍ଷ ତଳକୁ ପୁଣି ଖସି ଯାଇଛୁ। ତା ଆଗକୁ କ'ଣ ଅଛି ମୁଁ କହିବି ନାହିଁ। ବର୍ତ୍ତମାନ 50 30 ପୃଷ୍ଠା ଭିତରେ ଯେତିକି କାମ ମୁଁ ବର୍ତ୍ତମାନ ଦେଖିଛି ବା ପଢ଼େଇଛି, ପଢ଼ିଛି, ତା ଭିତରେ ମୋତେ ଲାଗୁଛି ଆମ ପିଲାମାନେ, ଅର୍ଥାତ୍ ଗୋଟେ ପିଲା ଧର ଷଷ୍ଠରେ ପଢୁଛି, ତାହେଲେ ସେ ବର୍ତ୍ତମାନ ସପ୍ତମ ଷ୍ଟାଣ୍ଡାର୍ଡକୁ ଯିବ, ଯାଇଛି। ସପ୍ତମରେ ଯୋଉ ପଢିଲା, ତା ଷଷ୍ଠ ଶ୍ରେଣୀର ଯୋଉ ଲିଙ୍କ, ଯୋଉ ପାଠ ଗୁଡ଼ା ପଢିଥିଲା, ତା ସହିତ ସେ ଲିଙ୍କ ନେଇ ପୁଣି ସେଇ ପାଠକୁ ସେ ନିଆ ହେଇଯାଇଛି ପୁରା ଷ୍ଟାଣ୍ଡାର୍ଡ 3, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 4 ଭିତରକୁ ନିଆ ହେଇଯାଇଛି। ଅର୍ଥାତ୍ ପିଲା ତା ଦେହରେ ବୋର ହଉଛି ଏବଂ ସେ ବିଷୟକୁ ସେ ବୁଝି ମାନେ ବୁଝିବାକୁ ଇଚ୍ଛା ହିଁ କରୁନି, ତାର ଆଗ୍ରହ କମିଯାଉଛି। ଏବଂ ପ୍ରକୃତ ବାସ୍ତବିକ ଯଦି ଆମେ ଦେଖିବା, 10th ପର୍ଯ୍ୟନ୍ତ, ଦଶମ ଶ୍ରେଣୀରେ ନିଶ୍ଚିତ ଏଇ ସିଲାବସର ପାଖାପାଖି ଜିନିଷ ରହିବ। ପିଲା କିନ୍ତୁ ସେ ପର୍ଯ୍ୟନ୍ତ ଏତିକି ବାଟକୁ କମ୍ପ୍ଲିଟ୍ କରିପାରିବନି। ହଠାତ୍ ଯେତେବେଳେ ତା ପାଖରେ ପୁଳାଏ ପାଠ ଗଦା ହେଇ ପଡ଼ିବ, ସେ ତାକୁ କରିବାକୁ ସକ୍ଷମ ହେବନି। କାରଣ ଅଭ୍ୟାସ ମାଧ୍ୟମରେ ଗୋଟିଏ ଗୋଟିଏ ପାଠକୁ ଆମେ 50 ଖଣ୍ଡ ଲେଖା ଦେଇକିରି ତାକୁ ଆମେ ଅଭ୍ୟାସ କରିକି ଚଳୁଥାଉ। ଧର ଆଡିସନ ହଉ, ସବଟ୍ରାକ୍ସନ ହଉ, ମଲ୍ଟିପ୍ଲିକେସନ ହଉ, ଯାହା ହଉ, ଯୋଉ ଜିନିଷ ଗୁଡାକ ଥାଏ, ଦଶମିକ ହଉ, ଭଗ୍ନାଂଶ ହଉ, ସେ ଜିନିଷ ଗୁଡ଼ିକ କ'ଣ ହେଇଥାଏ ନା ବାରମ୍ବାର ପ୍ରାକ୍ଟିସ କରାଯାଇଥାଏ। ଇଏ ଜଷ୍ଟ ସର୍ଟ ଚଟ୍ କିନି ମାର୍କଟେ ଦେଇଛି, ଦି ଖଣ୍ଡ ଅଙ୍କ, କାମ ଶେଷ। ପିଲା 50 ଖଣ୍ଡ କଲା ପରେ ତା ମୁଣ୍ଡରେ ସେ ବୁଦ୍ଧିଟା ବିକାଶ ହୁଏ, ଯୋଉଟା ବର୍ତ୍ତମାନ ସେଇଟା ନାହିଁ। ଆଉ ଯୋଉ ଇଂଲିଶ, ଓଡ଼ିଆ, ସାମାଜିକ ବିଜ୍ଞାନ ବହି ବିଷୟରେ ତ ଆପଣଙ୍କ ଧାରଣା ଥିବ, ସେ ବିଷୟରେ ଆପଣଙ୍କ କ'ଣ ମତ ଆଜ୍ଞା? ସେ ବିଷୟରେ ସେଇଆ, ସେଇ ଟାଇପର ସବୁ ଜିନିଷ ଗୁଡ଼ିକୁ ଯଦିଓ ବି ତାଙ୍କୁ କହୁଛନ୍ତି ଯେ ସିବିଏସ୍ଇ ପ୍ୟାଟର୍ନକୁ ବା ଏନସିଆରଟି କୁ ନେଇଛନ୍ତି। ମୁଁ 2 ବର୍ଷ, 2 ବର୍ଷ ତଳରୁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଆମେ ତାକୁ ବି ଦେଖିକିରି ସେଣ୍ଟ୍ରାଲ ସ୍କୁଲ ଗୁଡ଼ାକରେ ଯେତେବେଳେ ପ୍ରଥମ ସେଟା ମାନେ ପ୍ରଚଳିତ ହେଲା, ସେତେବେଳେ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଥିଲୁ ଯେ ତାର 30 40 ପୃଷ୍ଠା ଭିତରେ ମାନେ କାମ ଗୁଡ଼ାକ କୋଉଠି ଲୁଚି ଯାଇଛି, ଆପଣ ପାଇବେନି। ସେଇ ଲସାଗୁ ଗସାଗୁ କଥା କୁହାଯାଇଛି, କିନ୍ତୁ ସେଟା ଲୁଚି ଯାଇଛି। ସେଇ ପ୍ରାଇମ ନମ୍ବର ଯୋଉଟା କଥା କୁହାଯାଇଛି ବା କମ୍ପୋଜିଟ୍ ନମ୍ବର କଥା କୁହାଯାଇଛି, ହଁ, ଯୋଉଟା ହଉଛି ଆମେ ମୌଳିକ ସଂଖ୍ୟା କହୁଛେ, ଯୌଗିକ ସଂଖ୍ୟା, ସେ କୋଉଠି ଲୁଚି ଯାଇଛି। ଯୋଉଟା ସିଧାସଳଖ ଭାବରେ ମ୍ୟାଥ ଗୋଟେ ସିଧାସଳଖ ପାଠ, ଏଥିରେ ଆଧିରେ ଏତେ ଔପଚାରିକତା ରହିବା ଦରକାର ନୁହେଁ, କିନ୍ତୁ ଔପଚାରିକତା ଅଛି। ଏଇଟା ଜ୍ୟାମିତି ନୁହେଁ, ଜିଓମେଟ୍ରି ବିଭାଗଟା ଔପଚାରିକତା ରହେ, କାହିଁକି ନା ପିଲା ତାକୁ ମାନେ କଣ ଲିଙ୍କ କରେଇବ ଯେ ଘର ତିଆରି କରୁଛି, କୋଠା ତିଆରି କରୁଛି, ଲିଙ୍କ କରେଇବ। କେତେ ଗୁଡ଼ିଏ ପାଠ ହେଉଛି ସିଧାସଳଖ ପାଠ, ଯୋଉ ସିଧାସଳଖ ପାଠକୁ ସିଧାସଳଖ ଦିଆଯାଏ ଏବଂ ଶିକ୍ଷକମାନଙ୍କୁ ବାଧ୍ୟ କରାଯାଇଛି ଯେ ଆପଣମାନେ ପ୍ରଶ୍ନ ତିଆରି କରନ୍ତୁ। ଶିକ୍ଷକ ଭିତରେ ଷ୍ଟକ୍ ମାନେ ବ୍ୟାଙ୍କ କୋଉଠୁ ଆସିବ, କୋଉଠୁ ଆସିବ? ସେମାନେ ବହି ଦେଖିକିରି କରୁଥିଲେ। ଆମେ ତ ଏକ୍ସଟ୍ରା ବହି ବ୍ୟବହାର କରିପାରିବା ନାହିଁ ଇଂଲିଶ ମିଡିୟମ ଭଳିଆ। ଯେମିତି ଇଂଲିଶ ମିଡିୟମରେ ଆପଣଙ୍କର ବିଭିନ୍ନ କ'ଣ ନା ଗୋଟିଏ ଏନସିଆରଟି ବହି ପଢ଼ଉଛନ୍ତି ଆଉ ତିନୋଟି ରେଫର ବୁକ୍ସ ଅଛି। ଆପଣ ଚାହିଁଲେ ଆର ଡି ଶର୍ମାଙ୍କ ହଉ, ଗୁପ୍ତାଙ୍କ ବହି, ଗୁପ୍ତା ସାର୍ଙ୍କ ବହି ହଉ, ଆପଣ ଆଣିକିରି ଦେଖିପାରିବେ ତା ଦେହରେ କ'ଣ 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 ସବୁ ରହିଛି। ତେଣୁ ପିଲାଙ୍କୁ ସେଇ ଅନୁସାରେ ପିଲା ପିଲା ପାଠ ପଢୁଛନ୍ତି, ଆମେ ବି ସେଇ ପିଲାଙ୍କୁ ପାଠ ପଢଉଛୁ। କିନ୍ତୁ ସେ ସୁବିଧା ଆମ ଓଡ଼ିଆ ମିଡିୟମରେ କାହିଁ? ତାମାନେ ଆମ ଓଡ଼ିଆ ମିଡିୟମ ପିଲା ସମ୍ପୂର୍ଣ୍ଣ ମୂର୍ଖ ଆଡ଼କୁ ଯିବାକୁ ଚେଷ୍ଟିତ ବା ସାହିତ୍ୟ ବିଷୟଟା ନେଇ ଆପଣଙ୍କ ମତ କ'ଣ ଆଜ୍ଞା? ସାହିତ୍ୟ ଯଥାସମ୍ଭବ ଠିକ ରହିଛି ମୋ ମତରେ। ମାନେ ଓଡ଼ିଆ ମିଡିୟମର ସାହିତ୍ୟ ଗୁଡ଼ିକ ଠିକ ହେଇଛି, କିନ୍ତୁ ତା ଭିତରେ ଯୋଉ କାମ ଗୁଡ଼ିକ ପିଲାକୁ ଦିଆଯାଇଛି, ସେ ପିଲା କେମିତି କରିବ, କାହା ଦ୍ୱାରା କରିବ? ଅର୍ଥାତ୍ ଶିକ୍ଷକ ଯଦି ସେମିତି ପଢେଇବ, ତାହେଲେ ଗୋଟେ ଚାପ୍ଟର ଯୋଉଟା କି ଆପଣଙ୍କର ଯେମିତି ହିସାବ ରହିଛି, ଆପଣ ଗୋଟେ ଚାପ୍ଟରକୁ ସେ କେତେ ଦିନ ନେବ ଆପଣଙ୍କର? ତାପରେ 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 ଚାରିଟା ଲେଖାଏଁ ବିଷୟ ଖଞ୍ଜା ହେଇଛି। ଗୋଟିଏ ମୁଖ୍ୟ ବିଷୟ ଆଜ୍ଞା, ତା ଦେହରେ ଚାରିଟା ବିଷୟ ଅଧିକା ଦେଇଛି ପିଲାଙ୍କୁ ପଢିବାକୁ। କିନ୍ତୁ ଏଠି ଆସିବ କଥା ଯେ ପିଲା ପଢିବ ନାହିଁ। ପିଲାକୁ ଗୋଟିଏ ଦରକାର, ମାଷ୍ଟର ଦରକାର। ତେଣୁ ଶିକ୍ଷକ ଯେତେବେଳେ ତାଙ୍କୁ ପଢିବାକୁ କହିବେ, ତାଙ୍କୁ ସମୟ ଲାଗିବ। ତେଣୁ ସେଇ ଅନୁସାରେ ସିଲାବସ୍ ସରିବ ନାହିଁ କିମ୍ବା ପିଲା ସମ୍ପୂର୍ଣ୍ଣ ଯୋଉ ଜ୍ଞାନ ପ୍ରାପ୍ତ ହେଇପାରିବେନି। ଆମର କ'ଣ ହଉଥିଲା ନା ଗୋଟିଏ ବିଷୟ ଥିଲା, ସେ ଗୋଟିଏ ବିଷୟ ଉପରେ ନାନା ପ୍ରକାର କଥାକୁ ଦିଆ ହେଇକିରି ତାକୁ ଇଏ କରାଯାଇଥିଲା। ବହୁତ ଔପଚାରିକତା ହେଇଯାଇଛି ଯେ ଲାଙ୍ଗୁଏଜ, ତା ଭାଷାଟା ତା ଦିଗ ମାନେ ଦିଗ ଛାଡ଼ିଦେଲା ଭଳିଆ ଲାଗୁଛି। ଯେମିତି ଆମର ଅଷ୍ଟମ ଶ୍ରେଣୀରେ ଆପଣଙ୍କର ସାହିତ୍ୟର ସାହିତ୍ୟ ବହି ଅଲଗା ଥିଲା, ପୁଣି ବ୍ୟାକରଣ ଗୋଟେ ଅଲଗା ବହି ଆସୁଥିଲା। ଏବେ ଆଉ ବ୍ୟାକରଣ ନାହିଁ। ମାନେ ଯୋଉଟା କି ସେମାନେ ତାକୁ ମୁଁ କହୁଥିଲି ଆପଣଙ୍କୁ ଯେ ଆପଣଙ୍କର ଅଷ୍ଟମ ନବମରେ ଯୋଉ ବ୍ୟାକରଣ ପଢା ଯାଉଥିଲା 10ମ ଶ୍ରେଣୀ ଭିତରେ, ସେଇ ବ୍ୟାକରଣ ଗୁଡ଼ିକ ବର୍ତ୍ତମାନ ଏନ୍ଇପି ଯୋଉ ନୂଆ କୋର୍ସ ଆସିଛି +3 ପିଲାଙ୍କୁ, +3ଙ୍କର ତାଙ୍କର ପଢା ଯାଉଛି। ସେଇଟା ସମ୍ପୂର୍ଣ୍ଣ ବିଷୟ ଗୁଡାକ ପଢା ଯାଉଛି। ଏକ୍ସଟ୍ରା ଦିଆଯାଇଛି ବିଜ୍ଞାପନ ବିଜ୍ଞାନ ଭଲ ମନ୍ଦ, କିନ୍ତୁ ସେଇ ବିଷୟ ଗୁଡା ପଢା ଯାଉଛି। ତା ମାନେ ଇଏ ଚାହୁଁଛନ୍ତି ଯେ ପିଲାବେଳେ ଆପଣ ଗ୍ରାମର ଜାଣନ୍ତୁନି, ବ୍ୟାକରଣ ଜାଣିବା କିଛି ଆବଶ୍ୟକତା ନାହିଁ, ଏକାବେଳେ +3 ବେଳେ ଜାଣିବେ, ଯେତେବେଳେ ଆପଣଙ୍କ ମୁଣ୍ଡରେ ପଶୁନଥିବ ଆପଣ ସବୁ ପରୀକ୍ଷାରେ ଫେଲ୍ ହେବେ। ଆପଣ ଅଷ୍ଟମ ଶ୍ରେଣୀରେ ଶବ୍ଦ, ସନ୍ଧି, କାରକ ଏସବୁ ପଢଉଥିଲେ, ଏସବୁ ଆଉ ନାହିଁ ବହିରେ ବି। ଏବେ ପ୍ରଶ୍ନ ଉତ୍ତର ଦେଇଛି କିଛି କିଛି। ସେଇ ତ କଥା କୁହା ସେଇ କଥା କୁହାଯାଉଛି, ଯୋଉଠି ବିଷୟ ଜ୍ଞାନ ଆମେ ସେଇ ବର୍ତ୍ତମାନ ହଉଛି କଣ, ବାସ୍ତବିକ କଥା ହଉଛି ମଣିଷ 16 ବର୍ଷ ଭିତରେ 18 ବର୍ଷ ଭିତରେ ତାର ପରିପକ୍ୱତା ହାସଲ କରେ, ତାର ସେ ପଢାର ଜିଲ୍ଟା ଥାଏ। ତାପରେ ହଉଛି ଯୋଉ କହନ୍ତିନି ଆପଣଙ୍କର ପୁରୁଣା ଢଗକୁ ଯାଆନ୍ତୁ, ନିଶ ଉଠା ପାଠ ଛତୁ କୁଟା କାଠ। ତାପରେ ଆଉ ପିଲା ଧାରଣ କରିବ ସେବେଳେ ସେ କାଳେ ଯେ ବୃତ୍ତି ଉପଯୋଗୀ ପାଠ ପଢିବ, କେମିତି ପାଠ ପଢିକିରି ଗୋଟେ ଚାକିରି ପାଇଯିବ, କୋଉଠି ଗୋଟେ ଇଏ କରିଦବ, ହେଲା, ଏଇସବୁ କଥାକୁ ସେ ଚିନ୍ତା କରିବ। ପ୍ରକୃତ ଅଧ୍ୟବସାୟୀ ସେ ହେଇପାରିବ ନାହିଁ, ଯୋଉଟା କି ଦୂରକୁ ନିଆଯାଇଛି। ତାକୁ ପଦ୍ମ ଗୁଞ୍ଜି ଗୁଞ୍ଜି ଗଲା ଭଳିଆ ତାକୁ ଦୂରକୁ ନିଆଯାଇଛି। ବର୍ତ୍ତମାନ ଯୋଉ ପିଲା ଗୁଡ଼ିକ ଅଷ୍ଟମ ନବମ ଦଶମରେ ଯାହା ପାଠ ପଢୁଥିଲେ ବର୍ତ୍ତମାନ ତାହା ରହିବନି, ଫଳରେ ପିଲା ଅଜ୍ଞତା ଭିତରେ ବୁଲିବେ। ଏ ପାଠରୁ ଲାଗୁଛି ବି ସାର୍, ଆପଣଙ୍କର ଯୋଉ ଆମ ଓଡ଼ିଆ ମିଡିୟମ ପିଲାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଥିଲା, ମାନେ ଓଡ଼ିଆ ମିଡିୟମ ପିଲା ବି ଆଇଏଏସ୍ ହଉଥିଲେ, ଡାକ୍ତର ହଉଥିଲେ, ଇଞ୍ଜିନିୟର ହଉଥିଲେ, ଭଲ ପରିମାଣରେ ହଉଥିଲେ। ଆପଣଙ୍କୁ ଏବେ ଲାଗୁଛି କି ଯେ ପବ୍ଲିକ ସ୍କୁଲ ପିଲାକୁ ଆଉ ଓଡ଼ିଆ ମିଡିୟମ ପିଲାକୁ କମ୍ପେୟାର କରିନେଲା ବେଳକୁ ଆମ ପିଲା ଟିକେ ଆଉ ସେ ଭଳିଆ ସେ ଲେଭେଲରେ ରହିବେ ନାହିଁ, ସେମିତି ଆପଣ ହୃଦବୋଧ ହଉଛି କି? ନିଶ୍ଚିତ ଭାବରେ ଆପଣ ଯୋଉ କଥାଟା କହୁଛନ୍ତି ଏଇଟା ନିଶ୍ଚିତ ହୃଦବୋଧ କରିଛନ୍ତି ଆପଣ। ଯଦି ଏଇଭଳି ଭାବରେ ପଢାଯାଏ ତାହେଲେ କଣ ଘଟିବ ନା, ଗୋଟେ ଆପଣଙ୍କର ଯେମିତି ଅତୀତରେ ଜମିଦାରୀ ପ୍ରଥା ଥିଲା, ଯେମିତି ବ୍ରାହ୍ମଣ ଗୋଟେ ଜାତି, କ୍ଷତ୍ରିୟ ଗୋଟେ ଜାତି, ସେମାନଙ୍କର କର୍ମ ଅଲଗା ଅଲଗା, ସେଇଭଳିଆ ହେଇଯିବ। ଓଡ଼ିଆ ମିଡିୟମ ପିଲା ଯେମିତି ଆପଣଙ୍କର ବୈମାତୃକ ମନୋଭାବ, ଅର୍ଥାତ୍ ଆମେ ସବୁ ତଳ ସ୍ତରରେ ରହିବୁ ଓଡ଼ିଆ ମିଡିୟମ ବାଲା, ଇଂରେଜୀ ବାଲା ନ କରନ୍ତୁ କିଛି, କିନ୍ତୁ ସେ ଜାଣିଥିବେ ଅଧିକା, ଆମେ ସେଇ ତୁଳନାରେ କିଛି ଜାଣିନଥାଉ। ଯେମିତି ଆପଣ କହିଲେ ପବ୍ଲିକ ସ୍କୁଲ ବାଲା ଗଣିତ ବୋଲେ 2ଟା ଏକ୍ସଟ୍ରା ରେଫରାଲ ବୁକ୍ ଅଛି, ଇଂରାଜୀର 2ଟା ରେଫରାଲ ବୁକ୍ ତାଙ୍କର ଅଛି, ସେମାନେ କରୁଛନ୍ତି ବାଧ୍ୟତା ବାଧ୍ୟତାମୂଳକ। କିନ୍ତୁ ଓଡ଼ିଆ ମିଡିୟମ ସ୍କୁଲରେ ଆମର ଯୋଉ ଶିକ୍ଷକ ମାନେ ରହିଲେ, ଏମିତି ତ ଶିକ୍ଷକ ମାନଙ୍କୁ ସରକାରଙ୍କ ପାଖରେ ବିଭିନ୍ନ କାମ, ପାଠ ବ୍ୟତୀତ ଅନ୍ୟାନ୍ୟ କାମ ଅନେକ, ତ ତାଙ୍କେ କୋଉଠୁ ରେଫରାଲ ବୁକ୍ ଆଣିବେ, ପଢିବେ, ପୁଣି ପିଲାକୁ ଦେବେ? ତ ଷ୍ଟାଣ୍ଡାର୍ଡ ଅଫ ଏଜୁକେସନ ଯାହା ହେଲେ ମଧ୍ୟ ପିଲାଙ୍କର କମିଯିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତ ଇଏ ଭବିଷ୍ୟତରେ ଆମର ଯୋଉ ଓଡ଼ିଆ ସ୍କୁଲରେ ପିଲା ପାଠ ପଢିଲେ, ସରକାରୀ ସ୍କୁଲ ପିଲା, ଇଏ ତ ବହୁତ ପଛକୁ ପଳେଇବେ ଆଜ୍ଞା। ତା ମାନେ ମାନେ କଣ ଗୋଟେ ପ୍ରୋତ୍ସାହନ ଦଉଛନ୍ତି, ଇନଡାଇରେକ୍ଟଲି ଗୋଟେ ପ୍ରୋତ୍ସାହନ ଦଉଛନ୍ତି, ଆପଣ ମାନେ ଇଂରେଜୀ ମିଡିୟମରେ ପଢାନ୍ତୁ ପଢାନ୍ତୁ। ବର୍ତ୍ତମାନ ଯେହେତୁ ଆପଣ ଇଂରେଜୀ ମିଡିୟମ ସ୍କୁଲ ଗୁଡିକ ସେଣ୍ଟ୍ରାଲ ସ୍କୁଲ ଛାଡ଼ିଦେଲା ପରେ ଆଉ ତ ସବୁ ଗଭର୍ଣ୍ଣମେଣ୍ଟର କିଛି ତା ଦେହରେ ହାତ ନାହିଁ। ଆପଣଙ୍କର ଲେଖା ଯାଉଛି ଯେ ପିଲାର ମାସିକ ବାର୍ଷିକ ଫି ହଉଛି ଧର 4000, କିନ୍ତୁ ଡୋନେସନ ନିଆହଉଛି 1.5 ଲକ୍ଷ। ଆପଣଙ୍କର ସରକାରୀ କାଗଜ ପତ୍ରରେ ଲେଖା ହଉଛି ଏଇଆ, କିନ୍ତୁ ନିଆଯାଉଛି 1.5 ଲକ୍ଷ। ତାହେଲେ ଆମର ଓଡ଼ିଆ ମିଡିୟମ କୌଣସି ପିଲାର ସକ୍ଷମତା ଅଛି କି ସେ 1.5 ଲକ୍ଷ ଦେଇକିରି ଆଡମିସନ କରିକିରି ଡୋନେସନ ଦେଇକିରି ପାଠ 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 ପଢିପାରିବ? ଏହା କଣ ପୁଣି ପୂର୍ବ ସମୟକୁ ଫେରିଯିବ ସଂସାର ବା ଭାରତୀୟ କଣ ଓଡ଼ିଶାର ସଭ୍ୟତା ହଉ କି ଭାରତର ସଭ୍ୟତା। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ଆଜ୍ଞା, ଆପଣଙ୍କର ଗଣିତ ବହି ହଉ, ଇଂରାଜୀ ବହି ହଉ, ଇତିହାସ ହଉ, ଭୂଗୋଳ ହଉ କି ବିଜ୍ଞାନ ହଉ, ପ୍ରତ୍ୟେକ ବିଷୟରେ ଆପଣ ଲେଖା ହେଇଥିବ ଯେମିତି ପ୍ରାଇମ ମେରିଡିଆନ ଗୋଟେ ଅଛି, ମାନେ ସେଠି ଆମର ଭାରତୀୟର ଭୂମଧ୍ୟରେ ଭାରତର ବି ମଧ୍ୟରେଖା ଗୋଟେ ଥିଲା, ଆମର ଉଜ୍ଜୈନ ଗୋଟେ ମଧ୍ୟରେଖା ଥିଲା, ଆମର ଅମୁକ ଋଷି କରିଥିଲେ, ତା ବିଷୟରେ ସେ ଯେତିକି ପ୍ରାଇମ ମେରିଡିଆନ ବିଷୟରେ ନାହିଁ, ତାଠୁ ବେଶୀ ଆମର ଭାରତୀୟ ଭୂମଧ୍ୟ ରେଖା ବିଷୟରେ ବର୍ଣ୍ଣନା ହେଇଛି। ତ ମୋର କହିବା କଥା ହେଲା, ଆମେ ଆଜି ପ୍ରାଇମ ମେରିଡିଆନକୁ ଗୋଟେ ବିଶ୍ୱର ଭୂମଧ୍ୟ ରେଖା ବୋଲି ଧରିବା ନା ଉଜ୍ଜୈନକୁ ଭୂମଧ୍ୟ ରେଖା ବୋଲି ଧରିବା? ଆର ଗ୍ରହଣୀୟତା କେତେ, ତା ଗ୍ରହଣୀୟତା କେତେ ଆଜିକା ଦିନରେ? ତ ସରକାର ଏଇ ଯୋଉ ପାଠ ସାଙ୍ଗରେ ଆମର ଯୋଉ ଭାରତୀୟତା, ଆମର କଣ ଥିଲା ଅତୀତରେ, ଅତୀତର ଗାଥାକୁ ଯୋଉ ପୁରେଇଛନ୍ତି, ୟା ଦ୍ୱାରା କଣ ଲାଭ ହବ ମୁଁ ବୁଝୁନି। ହଁ, ଆମେ ଜାଣିବା ଦରକାର ଅଛି ଯେ ଆମର ବି ଅତୀତରେ ଆମର ଏମିତି ସବୁ ବିଜ୍ଞାନ, ଶିକ୍ଷା, ସଂସ୍କୃତିରେ ବହୁତ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟେକ୍ସଟରେ ବର୍ତ୍ତମାନ ପୃଥିବୀରେ ଏ ସବୁ ବିଷୟର ପ୍ରାସଙ୍ଗିକତା କଣ ମୁଁ ବୁଝିପାରୁନାହିଁ, ଯାହାକୁ ସବୁ ବିଷୟରେ ଭର୍ତ୍ତି କରିଦେଇଛନ୍ତି। ଆଜ୍ଞା, ଆପଣ ଟିକେ ବୁଝାନ୍ତୁ ମତେ ଏ ବିଷୟରେ କଣ ଉଦ୍ଦେଶ୍ୟ। ଆଜ୍ଞା ଦେଖନ୍ତୁ, ମନା ନାହିଁ ଆମେ ଭାରତୀୟ ମାନେ ବହୁତ ଉନ୍ନତ ଥିଲୁ, ଆମର ଗୋଟେ ସ୍ୱତନ୍ତ୍ର ସଭ୍ୟତା ଥିଲା। ତେଣୁ ଆମ ସଭ୍ୟତା ଭିତରେ ଆମେ ସବୁ କାର୍ଯ୍ୟ କରୁଥିଲୁ। ଯେତେବେଳେ ବୈଦେଶିକ ଜିନିଷ ଗୁଡ଼ିକ ଆମେ ଗ୍ରହଣ କଲୁ, କାହିଁକି ନା ଆମେ ଶାନ୍ତିପ୍ରିୟ ଲୋକ ଥିଲୁ, ଆମର ଯୁଦ୍ଧର କେବଳ ଖଣ୍ଡା ଯୁଦ୍ଧ ଆପଣ ଦେଖିଥିବେ, ଦେଖିଛନ୍ତି ନା ନାଇଁ? କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜ ମାନଙ୍କ ସମୟରେ କଣ ଆସିଲା? ବନ୍ଧୁକ ଯୁଦ୍ଧ, ଅମୁକ ସବୁ ଆସିଲା, ଇଏ ସବୁ ଡେଷ୍ଟ୍ରୟ ଆଡକୁ ଗଲା। ତେଣୁ ଆମ ଜିନିଷ ଆମ ପାଇଁ ଠିକ ଥିଲା, ମନା ନାହିଁ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ଯଦି ସେଇଆକୁ ଧରିକି ବସିବା, ତାହେଲେ କଣ ହବ? ଆମ ପାଖରେ କେବଳ ଖଣ୍ଡା ଦେଖେଇକି ତ ଆମେ ଉଡ଼ାଜାହାଜକୁ ଅଟକେଇ ପାରିବାନି। ତେଣୁ ବାହାର ବୈଦେଶିକ ଶିକ୍ଷାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଏଠି ପୁରୁଣା ପୁରାତନ କଥାକୁ ଯଦି ରଖାଯାଉଛି, ତାକୁ ପ୍ରାଗ ଐତିହାସିକ ଜିନିଷ ଗୁଡ଼ିକ ବୋଲିକିରି ତାକୁ ଚିନ୍ତା କରିକିରି କିଛିଟା ଦିଆଯାଉ, କିନ୍ତୁ ତାର ସେପାରେଟ ବୁକ୍ ରହୁ। ଆ ସହିତ କମ୍ପେୟାର କରିକି ମିଶିବା କିଛି ଦରକାର ନାହିଁ। ପ୍ରତ୍ୟେକ ବିଷୟରେ ଭର୍ତ୍ତି କରାଯାଏ, ପ୍ରତ୍ୟେକ ଚାପ୍ଟରରେ, ସେ ବିଜ୍ଞାନ ହଉ, ଗଣିତ ହଉ। ଗଣିତ ବି ତ, ଗଣିତ ବହି ତ ମୁଁ ଦେଖୁଛି ଟିଚର ପଢଉଛନ୍ତି, ସେ ପୁରା ଗୋଟେ ସାହିତ୍ୟ ଭଳିଆ ଖାଲି ପୃଷ୍ଠା ପୃଷ୍ଠା ଲେଖା ହେଇଛି। ଆମେ ଗଣିତର କାମ ନାହିଁ। ଯଦି ଆମେ ଏ କଥା କହିବା, हम किसी से कम नहीं, ଠିକ ଅଛି, କିନ୍ତୁ ବୈଦେଶିକ ବା ବିଦେଶ ମାନଙ୍କ ସହିତ ଲଢେଇ କଲା ବେଳେ ଆମେ किसी से कम नहीं କହିପାରିବାନି। କାହିଁକି ନା ଦୀର୍ଘ 100 ବର୍ଷ ଧରିକି ହେଲାଣି, ଆମେ ସେମାନଙ୍କ ସହିତ ତୁଳନୀୟ ହବା ପାଇଁ ବିଭିନ୍ନ କଣ ବୈଜ୍ଞାନିକ ପଦ୍ଧତିକୁ ବାହାରୁ ଗ୍ରହଣ କରୁଛୁ, ବିଭିନ୍ନ ଜିନିଷକୁ ଆଣିଛୁ। ସେ ପାଠକୁ ବର୍ତ୍ତମାନ ଘୃଣା କରିକିରି ବା ତାକୁ ଗୋଟେ ସାଇଡରେ ରଖିକିରି ଆମ ଜିନିଷଟାକୁ ଉଜ୍ଜୀବିତ କଲେ କଣ ହବ? ଆଜି ତ କିଛି ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଆପଣ ଗୋଟେ ଭଲକି ଭାବିଲେ, ଆମେ ଏଇଟା ଆମ ବେଳେ ବି କରୁଥିଲେ, ଏବେ ବି ସେଇଆ। ଦଶମ ଶ୍ରେଣୀରେ ଆମେ ଓଡ଼ିଆ ମିଡିୟମ ବାଲା, ଆମେ ଯୋଉ ବିଜ୍ଞାନ ବହି ପଢୁଥିଲେ, ଯୋଉଟାକୁ ଓଡ଼ିଆରେ ଲେଖା ହେଇଥିଲା, ଯୋଉଟା କି ଆମର ପ୍ରାଣକୃଷ୍ଣ ପରିଜା ଏଇ ସବୁ ଆକୁ ତିଆରି କରିଥିଲେ ବୈଜ୍ଞାନିକ, ଯେ ଓଡ଼ିଆ ଯେମିତି କିଡନୀକୁ ଆମେ ବୃକକ କହୁଛେ କି ପାକସ୍ଥଳୀ କହୁଛେ, ଏଇ ସବୁ ବିଜ୍ଞାନକୁ ସେମିତି ସେ ଚଳେଇଲେ। ତାପରେ +2 ପରଠାରେ, ଯୋଉ ମେଟ୍ରିକ ପରଠାରୁ +3 ପର୍ଯ୍ୟନ୍ତ ବା ହାୟର ଷ୍ଟଡି ପାଇଁ କୌଣସି ବୁକ୍ ଓଡ଼ିଆରେ ଲେଖା ହେଇଛି କି? ନାଇଁ। ଲେଖା ହେଇନି। ତାହେଲେ ଆମେ ହଠାତ୍ ଓଡ଼ିଆ ପଢିକିରି ତାପରେ ଇଂରେଜୀକି ଯାଇକିରି ପଢିବୁ, ଇଂରେଜୀରେ ବିଷୟ ପଢିବୁ, ସାଇନ୍ସ ପଢିବୁ, ତାହେଲେ କଣ ଆମେ ଏଥିରେ ବୁଝିବୁ? ସେଥିରେ ଯେ ଆମକୁ କେତେ ସଫର କରିବାକୁ ପଡେ, ଆମ ମାନେ ଛାତ୍ରମାନେ କେତେ ଯେ କଷ୍ଟ କରିଥାନ୍ତି। କିନ୍ତୁ ଗୋଟିଏ କଥା ଥାଏ ଯେ ପାଠ ଓଡ଼ିଆ ହେଲେ ମଧ୍ୟ ତା ସହିତ କମ୍ପାରେବୁଲ ଥାଏ, ଯେ ସେଠି ଯାହା ପଢାଯାଇଛି ଏଠି ଆମର ସେଇଆ ଓଡ଼ିଆରେ କରାଯାଇଛି। କିନ୍ତୁ ବର୍ତ୍ତମାନ ସେ ପାଠକୁ ଛାଡି ଦେଇକି ଆମ ଭିତରେ କେବଳ ବିଚାର ଚାଲିଛି, ଉପର ପାଠକୁ ଗଲେ ପିଲା ଆଉ ଧରିପାରିବ ନାହିଁ। କେମିତି ପିଲାଟା କରିବ? କରିବ, କରିବ। ବୁଝିପାରିଲେ କି? ଦେଖନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟ ଗୋଟେ ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଥିଲା, ସିଏ କେବେକାର କଥା। କିନ୍ତୁ ଆଜିକା ଦିନରେ ଯଦି ଆମେ ବିଶ୍ୱର ଟପ୍ 100 ୟୁନିଭର୍ସିଟି ଖୋଜିବା, ସେ ଭିତରେ ଭାରତର ଗୋଟେ ଦିଟା ବି ଆମର ଆସୁନାହାନ୍ତି। ମାନେ ଆମେ ଏଥିରୁ ଜାଣିବା କଥା ଯେ ଆମେ ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ, ମାନେ ବିଶ୍ୱ ସ୍ତରରେ ଆମେ ବହୁତ ପଛକୁ ଗଲୁଣି। ପଛକୁ ଗଲୁଣି, ଆହୁରି ପଛକୁ ଏଇ ଯୋଉ ଆପଣଙ୍କର ମାନେ ପ୍ୟାରେଣ୍ଟସ୍ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ପିଲା ପାଠ ପଢୁଛନ୍ତି, ତାଙ୍କ ପାଇଁ ଗୋଟେ କଣ ମେସେଜ ଆପଣ ଦେବେ ଆଜ୍ଞା? ସାର୍, ସେଇଟା ଗୁରୁତ୍ୱପୂର୍ଣ୍ଣ। ବଢିଆ କଥାଟା ଆପଣ କହିଲେ। ଗୋଟେ ଦେଖନ୍ତୁ, ବିଷୟ ଗୁଡ଼ିକ ମତେ ଲାଗୁଛି କଣ ଜାଣିଛନ୍ତି ନା, ଥରେ ଆକବରଙ୍କୁ ପଚରାଗଲା, କୁହାଗଲା ଯେ ବର୍ତ୍ତମାନ ଧାନର ମାନେ ଫସଲ ଦୁର୍ଭିକ୍ଷ ହେଇଛି, ବର୍ତ୍ତମାନ ଫସଲ ନାହିଁ, ଲୋକ ଖାଇବେ କଣ? ଭାତ ନାହିଁ। ଯଦି ଭାତ ନ ଖାଉଛନ୍ତି ତାହେଲେ ପଲଉ ଖାଆନ୍ତୁ। ଭାତ ନ ଖାଇକି ପଲଉ ଖାଆନ୍ତୁ ମାନେ କଣ? ଭାତଟା କୋଉଥିରୁ ହଉଛି, ପଲଉ କୋଉଥିରେ ଅଛି, ତାଙ୍କର ଅଭିଜ୍ଞତା ନଥିଲା। ହଉଛି ଯୋଉ ପ୍ୟାରେଣ୍ଟାଲ ଗାଇଡାନ୍ସ, ଯୋଉଟା କି ପିଲା ପ୍ରଥମ ଗୁରୁ ପିତାମାତାଙ୍କ ଠାରୁ, ଫାଷ୍ଟ 1 2 3 ହେଲୁ ଆମେ, ସେମାନେ କିଛି ସମୟ ପିଲା ସହିତ ଦିଅନ୍ତୁ। ଏବଂ ଆପଣମାନେ ଶିକ୍ଷିତ, ତା ନିଶ୍ଚିତ ଭାବରେ ଯୋଉ ବହି ଗୁଡ଼ିକ, ଯୋଉ ପୁସ୍ତକ ଗୁଡ଼ିକ ଅତୀତରୁ ପଢା ଯାଉଥିଲା, ତାକୁ କିଛି ଆଣିକିରି ରଖିକିରି ସଂଗ୍ରହ କରିକିରି ମଧ୍ୟ ପିଲାଙ୍କୁ ବ୍ୟକ୍ତିଗତ ସ୍ତରରେ କିଛି ନହେଲେ ଗଣିତ, ଗଣିତ, କିଛି ନହେଲେ ଗଣିତ ବିଷୟଟା ଭାରି ଦୁଃଖର କାରଣ ହେଇଛି। ଆମେ ଦେଖିଛୁ ବର୍ତ୍ତମାନ ଯାହା ଅବସ୍ଥାରେ ପହଞ୍ଚିଛନ୍ତି। ସେଗୁଡ଼ିକ ଆପଣ ଘରେ ପ୍ରାଇଭେଟରେ ଖୁବ କମ ପଇସାର ବହି ଏବେ ମାର୍କେଟରେ ମିଳିବ, ଆପଣ ସେ ବହି ଗୁଡ଼ିକ ସଂଗ୍ରହ କରି ରଖିକି ପିଲାଙ୍କୁ ପଢ କରାନ୍ତୁ। ଯେମିତି ପବ୍ଲିକ ସ୍କୁଲ ବାଲା ରେଫରାଲ ବୁକ୍ ରଖୁଛନ୍ତି, ସେମିତି ଆପଣ ସେମିତି ଓଡ଼ିଆ ଆପଣ ମିଡିୟମର ବହୁତ ବହି ଅଛି। ମାନେ ଖାଲି ମାନେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି, ପୁରୁଣା ବହି ଖଣ୍ଡେ ଖଣ୍ଡେ ଘରେ ରଖନ୍ତୁ। ଯାହା ପୁରୁଣା ପାଠ ଥିଲା, ଆପଣଙ୍କର ନୂଆ ପାଠ ସହିତ ବ୍ୟକ୍ତିଗତ ଭାବେ ହଉ, ଆପଣ ଗୋଟେ କୋଚିଂ ଟିଚରକୁ କୁହନ୍ତୁ, ଆଜ୍ଞା ଆପଣ ଏଇ ପୁରୁଣା ବହି ମଧ୍ୟ ଟିକେ ପଢାନ୍ତୁ ପିଲା। ପଢାନ୍ତୁ। ଯୋଉ ପ୍ରାଇଭେଟ ବିଦ୍ୟାଳୟ ବି ସରସ୍ୱତୀ ଶିଶୁ ମନ୍ଦିର ଯାଉଛି, ସେମାନେ ବ୍ୟାକରଣ ବହି ଆଣିକିରି ଚଳଉଛନ୍ତି, ଚଳଉଛନ୍ତି। ଯୋଉଟା କି ଗଭର୍ଣ୍ଣମେଣ୍ଟ ବାଲା ତ ଚଳେଇ ଚଳେଇ ପାରିବେନି। ପାରିବେନି। ତେଣୁ ଆପଣ ଘରେ ରହିଥିଲି ବ୍ୟାକରଣ ବୁକ୍ ହେଲା, ପୁରା ସୁନ୍ଦର ଭାବରେ ଆପଣ ଯୋଉଟା ହଉଛି ହୋଲି ଫେଥର ବ୍ୟାକରଣ ବୁକ୍, ସବୁ ଯାକ ଜିନିଷ ଦେଇଛି। ଆପଣ ପିଲା ଚାହିଁଲେ ଅପ୍ ଟୁ ଅପଡେଟ୍ ହେଇପାରିବ, ହେଇପାରିବ। ଯୋଉଟା କି ଷ୍ଟାଣ୍ଡାର୍ଡ 3, ଷ୍ଟାଣ୍ଡାର୍ଡ 4 ପିଲା ଇଂଲିଶ ମିଡିୟମରେ ପଢୁଛି। ମଝିରେ ପଢଉଥିଲି ପରା, ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡିୟମ ଇଂଲିଶ ଭିତରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପୁରେଇଛି। ଯୋଉ ପିଲାକୁ ସବଜେକ୍ଟ ସବଜେକ୍ଟ କଣ ଜାଣିନାହିଁ, ଭର୍ବ କଣ ଜାଣିନାହିଁ, ତାକୁ ତମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭର୍ତ୍ତି କରିବ? ଆରେ ଯଦି ତମେ ଗ୍ରାମାର ଦେବାର ଥିଲା, ଗୋଟେ ସିଷ୍ଟମେଟିକାଲି ଷଷ୍ଠ ଶ୍ରେଣୀରୁ ଫାର୍ଷ୍ଟରୁ ପାର୍ଟ ଅଫ ସ୍ପିଚ୍ ଆରମ୍ଭ କର ନା। ପ୍ରତ୍ୟେକ ସବଜେକ୍ଟରେ, ପ୍ରତ୍ୟେକ ବିଷୟର ସେଥିରେ ପାର୍ଟ ଅଫ ସ୍ପିଚ୍ ଗୋଟେ ଗୋଟେ ପାର୍ଟ ନେଇକି ଯାଅ। ହଁ, ନାଉନ୍ ପ୍ରୋନାଉନ୍ ଠୁ ଆପଣ ଆରମ୍ଭ କରି ଚାଲିଲେ ତ ଚାଲିଲେ। ପିଲା ସିଷ୍ଟମାଟିକାଲି ବୁଝିବ। ଆଜ୍ଞା, ଆଉ ଆଜ୍ଞା। ଫାଳେ ଏଇଠୁ ଆଣି ଥୋଇଦବ, ଫାଳେ ସିଆଡୁ ଥୋଇଦବ, ଫାଳେ ଥୋଇଦବ, ପିଲା ବୁଝିବ କଣ ଏଠି? ଆପଣ ବର୍ତ୍ତମାନ ଦେଖନ୍ତୁ, ନବମ ଶ୍ରେଣୀ ଦଶମ ଶ୍ରେଣୀ ବହି ବଦଳିନି। ବଦଳିନି। ତା ଦେହରେ କୌଣସି କମ୍ପ୍ଲେନ ଅଛି? ଆସନ୍ତା ନା ବର୍ଷ complain- ବଦଳିଯିବ? ନା, ନାଇଁ, କମ୍ପ୍ଲେନ ହବ ବି ନାହିଁ। କିନ୍ତୁ ଏମାନେ ଡରିବେ। ଦେଖନ୍ତୁ, ଏ ନବମ ଶ୍ରେଣୀ ଦଶମ ଶ୍ରେଣୀ ଏଇ ପୁସ୍ତକ ଯଦି ରଖା ନଯାଏ ବା ଏଇ ଟାଇପ ର ବହି ନ ରଖାଯାଏ, ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଧର୍ମ ସଂକଟରେ ପଡିବ। ନବମ ଦଶମର ପାଠ ବହୁତ ସୁନ୍ଦର ପାଠ ଅଛି। ତାକୁ ଯଦି ବଦଳେଇ ଦେବେ ସରକାର, ସରି ତ ପିଲା ହଇରାଣ ଆଉ ହେବେ। କିନ୍ତୁ ଆଉ ଗୋଟେ କଥା ବି କହି ରଖୁଛୁ ଆମେ, ଯଦି ନବମ ଦଶମ ଶ୍ରେଣୀ ଏଇ ବହି ରହିଲା, ତାହେଲେ ଏମାନେ ଯୋଉମାନେ ଯିବେ, ନବମ ଦଶମ ବହିକି ଧରି ପାରିବେ ନାହିଁ। ଧରିପାରିବେ ନାହିଁ ଏମାନେ। ଧରି ପାରିବେ ନାହିଁ। ତେଣୁ ଆଜ୍ଞା, ଯଦି ଆପଣଙ୍କର ଘରେ ଛୁଆ ଅଛନ୍ତି, ଯୋଉମାନେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ କି ଚତୁର୍ଥରୁ ବି ଅଷ୍ଟମ ଶ୍ରେଣୀ ଅଛନ୍ତି, ଦୟାକରି ଆପଣ ପୁରୁଣା ବହି, ଆମର ଓଡ଼ିଆ ସ୍କୁଲର ଯୋଉ ପୁରୁଣା ବହି ଥିଲା, ଖଣ୍ଡେ ଖଣ୍ଡେ ସଂଗ୍ରହ କରନ୍ତୁ, ମିଳିଯିବ। ଗଣିତ ଟିକେ ହଉ, ଇଂରାଜୀ ହଉ, ବିଜ୍ଞାନ ହଉ, ସାହିତ୍ୟ ରଖନ୍ତୁ। ୟା ସହିତ ତାକୁ ଗୋଟେ ରେଫରାଲ ବୁକ୍ ଭଳିଆ ଆପଣ ବ୍ୟକ୍ତିଗତ ଭାବେ ଆପଣଙ୍କ ପିଲାକୁ ପଢାନ୍ତୁ। ନହେଲେ ଆପଣଙ୍କର ଟ୍ୟୁସନ ସାର୍ କୁହନ୍ତୁ ଯେ ସାର୍, ୟାକୁ ମଧ୍ୟ ସାଙ୍ଗରେ ପଢାନ୍ତୁ। ଖାଲି ଯଦି ଏଇ ବୁକ୍ରେ ଭରସା କରିବେ ଆଜ୍ଞା, ଆପଣ ପିଲା ବହୁତ ପଛରେ ପଡ଼ିଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।